ଅଲିମ୍ପିକ୍ସରେ ଆଠଟି ଗୋଲ୍ଡ ମେଡାଲ, ତା ଭିତରୁ ଛଅଟି ଲଗାତାର। ଇଣ୍ଡିଆନ୍ ମେନ୍ସ ହକି ଟିମ୍। 1948ର ଲଣ୍ଡନ ଅଲିମ୍ପିକ୍ସ ଥିଲା କିଛି ଖାସ୍। Final match, India versus the great Britain, ଯାହାଙ୍କଠାରୁ ଠିକ୍ ବର୍ଷେ ପୂର୍ବରୁ ଆମେ ସ୍ୱାଧୀନତା ପାଇଥିଲେ। ସମସ୍ତେ ଏହାକୁ ବ୍ୟାଟେଲ୍ ଅଫ୍ ଚାମ୍ପିୟନ୍ସ ବି କହୁଥିଲେ, କାରଣ ହକିରେ ବ୍ରିଟେନର ରେକର୍ଡ ବି କିଛି ଖରାପ ନଥିଲା। ମ୍ୟାଚ୍ ଆରମ୍ଭ ହେଲା ଆଉ ରେଜଲ୍ଟ ଭାରତୀୟ ହକି ଦଳର ବିଜୟ। ଏହା ଥିଲା fourth consecutive win for India in Olympics। ଗୋଟିଏ ସିଙ୍ଗଲ ଗୋଲ୍ ବି ବ୍ରିଟେନକୁ କରିବାକୁ ଦେଇନଥିଲେ। ଖାଲି ଏତିକିରେ ନୁହେଁ, ଏସିଆନ୍ ଗେମ୍ସରେ ଚାରିଥର ଗୋଲ୍ଡ ମେଡାଲ, ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ପାଞ୍ଚ ପାଞ୍ଚ ଥର ଗୋଲ୍ଡ ମେଡାଲ, ଏସିଆ କପ୍ରେ ଚାରିଥର ବିଜୟୀ ଆଉ ଥରେ ବିଶ୍ୱକପ୍ ବିଜୟୀ ମଧ୍ୟ। ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ଇଣ୍ଡିଆନ୍ ମେନ୍ସ ହକି ଟିମ୍ କେବେ ବିଶ୍ୱକପ୍ ଜିତିଥିଲା? କମେଣ୍ଟରେ ଲେଖନ୍ତୁ ଆଉ ଭିଡ଼ିଓକୁ ସେୟାର କରି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଫଲୋ କରିନିଅନ୍ତୁ।